ମାର୍କଣ୍ଡେଶ୍ୱର ସାହିସ୍ଥିତ ପାଣ୍ଡଜାଗା ପକ୍ଷରୁ ଦ୍ୱାଦଶ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ବୁଢ଼ୀମା ତୋଟା କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରଜ ମହୋତ୍ସବ କମିଟିର ସଭାପତି ଭକ୍ତଚରଣ ଦାସ, ସମ୍ପାଦକ ବିଜୟ କୁମାର ସ୍ୱାଇଁ ଗଣମାଧ୍ୟମକୁ ସମ୍ବୋଧିତ କରି କହିଲେ, ଆଧୁନିକ ସମାଜରେ ଦିନକୁ ଦିନ ଉତ୍କଳୀୟ ପରମ୍ପରା ତାର ସତ୍ତା ହରାଉଥିବା ବେଳେ ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପ୍ରତିବର୍ଷ ରଜ ମହୋତ୍ସବର ଆୟୋଜନ କରିଆସୁଛି। ଏହି ଉତ୍ସବ ଜୁନ୍ 14 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ପାଳନ କରାଯିବ। ଏହି ଅବସରରେ ମହିଳା ଓ ଝିଅମାନଙ୍କୁ ନେଇ ପୁଚି, ଝୋଟି, ଦଉଡ଼ି ଡିଆଁ, ପିଠା ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା କରାଯିବ। ରଜ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଦ୍ୱିତୀୟ ସନ୍ଧ୍ୟାରେ ବଲିଉଡ୍ ଖ୍ୟାତନାମା କଣ୍ଠଶିଳ୍ପୀ ଷ୍ଟାର ପ୍ଲସ୍ ଭଏସ୍ ଅଫ୍ ଇଣ୍ଡିଆ ଫେମ୍ ମଲ୍ହାର କର୍ମକାର ଓ ତାଙ୍କ ଟିମ୍ ଆଧୁନିକ ସଙ୍ଗୀତ ପରିବେଷଣ କରିବେ। ତୃତୀୟ ସନ୍ଧ୍ୟାରେ ଓଡ଼ିଶାର ୟୁଟ୍ୟୁବ୍ ମହିଳା କମେଡିଆନ୍ କ୍ରିଷ୍ଣା ଏବଂ ତାଙ୍କ ଟିମ୍ ନିଜର କମେଡି ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିବେ। ସେହି ସନ୍ଧ୍ୟାରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ରଜ କୁଇନ୍ ଘୋଷଣା କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ପାଣ୍ଡଜାଗାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆମର ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଚଳିତ ବର୍ଷ 14, 15, 16 3 ଦିନ ଧରି ଆମର এই ବୁଢ଼ୀମା ତୋଟାରେ ଅନୁଷ୍ଠିତ ହେବ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, 3 ଦିନ ଧରି ସମସ୍ତଙ୍କର ସହଯୋଗ ରହିବା ଦରକାର। ପୁରୀ ବୁଢ଼ୀମା ତୋଟାରେ ଏଇଭଳି ରଜ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଠି ଜନସଂଖ୍ୟା କୋଉଭଳି ଭାବରେ ଲୋକ ଆସୁଛନ୍ତି ଏବଂ ରଜର ଯାହା ମୁଖ୍ୟ ଦୋଳି ମଧ୍ୟ ଏଠାରେ ଆକର୍ଷଣ। ଦୋଳି ମାନ 25ଟି ଦୋଳି କରାଯାଉଛି। ପ୍ରତ୍ୟେକ ଦିନ ପୁରୀ ସହରରୁ ମଧ୍ୟ ବହୁତ ଆମର ଝିଅମାନେ ଆସି ଦୋଳି ଖେଳନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣମାନେ ଜାଣିଥିବେ, ସବୁବେଳେ ଠାକୁରାଣୀ ପୀଠରେ ରଜ ହେଉଛି। ଆମ ପୁରୀର ପାର୍ଶ୍ୱବର୍ତ୍ତୀ ଯେଉଁ ହରଚଣ୍ଡୀ ମନ୍ଦିର ଅଛି ସେଠି ମଧ୍ୟ ରଜ କରାଯାଏ, କିନ୍ତୁ ଏଠି ମଧ୍ୟ ଠାକୁରାଣୀଙ୍କ ପୀଠ। এই ଠାକୁରାଣୀ ପୀଠରେ ଯେଉଁ 3 ଦିନ ରଜ ପାଳିତ ହେବ, ତା ଦେହରେ ଯେଉଁ ରଜର ମୁଖ୍ୟ ହେଲା ପାନ ଠାରୁ ଆରମ୍ଭ କରି ପିଠା, ତାର ମଧ୍ୟ କମ୍ପିଟିସନ କରାଯାଉଛି। ମୁଁ ବିଶେଷ କିଛି କହିବି ନାହିଁ। 3 ଦିନ ଭିତରେ ଆମର ପ୍ରଥମ ଦିନ ଅଛି ଆମର ଏଇର ଯେଉଁ ଲୋକାଲ ଆର୍ଟିଷ୍ଟ ମାନେ, ଲୋକାଲ ପିଲାମାନେ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ସେ ପରଫର୍ମାନ୍ସ କରିବେ ଏବଂ ସେକେଣ୍ଡ ଡେ 15 ତାରିଖ ଦିନ ଆମର ଜଣେ ବଲିଉଡ୍ ସିଙ୍ଗର ମଲ୍ହାର କର୍ମକାର, ଯିଏକି ମାନେ ଷ୍ଟାର ପ୍ଲସ୍ର ଭଏସ୍ ଅଫ୍ ଇଣ୍ଡିଆରେ ଫାଇନାଲିଷ୍ଟ ହେଇଥିଲେ, ସେ ଆସୁଛନ୍ତି ଏବଂ ତାଙ୍କ ସହିତ ଜଣେ ବେଙ୍ଗଲର ଜି ବଙ୍ଗଳାର ରନର୍ସ ଅପ୍ ନୀତିକା ବାନାର୍ଜୀ ଏବଂ ଥାର୍ଡ ଡେ ୟୁଟ୍ୟୁବର ଜଣେ କମେଡିଆନ୍ କ୍ରିଷ୍ଣା ତାଙ୍କର ମଧ୍ୟ ପରଫର୍ମାନ୍ସ କରିବେ। ସମସ୍ତେ ଅନୁରୋଧ କରିବେ, ସମସ୍ତେ ଏହାର କଭରେଜ କରିବେ। ଆମର ସମ୍ପାଦକ କହିଲେ ରଜ କୁଇନ୍ ଆମର ଯେଉଁ ମୁଖ୍ୟ ଆକର୍ଷଣ। ଆମର ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏଥର ମଧ୍ୟ ରଜ କୁଇନ୍ ସିଲେକ୍ସନ କରାଯିବ ଏବଂ ସେମାନଙ୍କ ଭିତରେ ବହୁତ ପିଲା ମଧ୍ୟ ଆଜି ପାର୍ଟିସିପେଟ୍ କରନ୍ତି। ତା ଦ୍ୱାରା ଆମର ରଜ କୁଇନ୍ ସିଲେକ୍ସନ କରାଯାଏ। ବର୍ଷ ଭଳି ଏହି ବର୍ଷ ବି ରଜ 3 ଦିନ ଆମର ପାଳନ କରାଯାଉଛି। ଆମର ପ୍ରାୟ 11 ବର୍ଷ ହେଲାଣି ଏହି ରଜ ମହୋତ୍ସବ এই ବୁଢ଼ୀମା ତୋଟାରେ ଧୁମଧାମରେ ପାଳନ କରି ଆସୁଛୁ। এই ବର୍ଷ କ'ଣ କି ଆମେ ବହୁତ ଗୁଡ଼ିଏ କଳାକାରମାନଙ୍କୁ ନେଇ ଆସିଲୁଣୁ। এই ବର୍ଷ ଏକ ନୂତନ ହେଲା, ବଲିଉଡ୍ କଳାକାର ଜଣେ ଦ୍ୱିତୀୟ ସନ୍ଧ୍ୟାରେ ଏଠି ତାଙ୍କର ସଙ୍ଗୀତ ପରିବେଷଣ କରିବେ ଏବଂ ତୃତୀୟ ଦିନରେ ଆମର କ୍ରିଷ୍ଣା କମେଡିଆନ୍ ବୋଲି ଯେଉଁ ଅଛନ୍ତି ୟୁଟ୍ୟୁବରେ ଫେମସ୍ ଅଛନ୍ତି, ସିଏ ବି ତୃତୀୟ ଦିନରେ ଆମର ଆସିବେ ଏବଂ ପ୍ରଥମ ଦିନରେ ଆମର ଏଇ ଲୋକାଲରେ ସବୁ ପିଲାମାନଙ୍କ ଛୋଟ ଛୋଟ କୁନି ପିଲାମାନଙ୍କର ନୃତ୍ୟ କମ୍ପିଟିସନ୍ ଅଛି। ଆଉ 3 ଦିନ ଯାକ ଦିନରେ ଆମର ଝୋଟି, ଦଉଡ଼ି ଡିଆଁ, ପୁଚି, ମ୍ୟୁଜିକ୍ ଚେୟାର, ପିଠା ଏଇସବୁ କମ୍ପିଟିସନ୍ ହେବ। 5ଟି 6ଟି କମ୍ପିଟିସନ୍। এই କମ୍ପିଟିସନ୍ର ସମସ୍ତ ମୁଖ୍ୟ ପ୍ରଥମ ପୁରସ୍କୃତମାନଙ୍କୁ ନେଇକି ଏକ ରଜ କୁଇନ୍ ପ୍ରସ୍ତୁତ କରାଯାଇଛି, ଯାହାକି ତାଙ୍କ ମଧ୍ୟରୁ ଜଣକୁ ରଜ କୁଇନ୍ ଭାବରେ ବଛାଯିବ।